ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଖରିଡା ଓ ସିକିରି ଗ୍ରାମର ବାଲି ମାଫିଆମାନେ ପୋଲିସ ଓ ଖଣି ବିଭାଗକୁ ଚ୍ୟାଲେଞ୍ଜ କରି ପ୍ରତିଦିନ ସନ୍ଧ୍ୟାଠାରୁ ନେଇ ସକାଳ 9 ପର୍ଯ୍ୟନ୍ତ ବେଧଡ଼କ ବାଲି ଚୋରି କରୁଛନ୍ତି। ପୋଲିସ ରେଡ୍ କଲେ ମଧ୍ୟ ସୁଫଳ କିଛି ମିଳୁନାହିଁ। କୋର୍ଟରୁ ଅର୍ଡର ଆଣି ଗାଡ଼ି ବାହାର କରୁଛନ୍ତି। ସେହିପରି ଖଣି ବିଭାଗ ଆସିବାର ଖବର ପାଇ ଖଣି ବିଭାଗକୁ ମଧ୍ୟ ଚକମା ଦେଇ ଚାଲିଛନ୍ତି। ଏହାରି ଉପରେ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କୁ ପଚାରିବାରୁ ସେ ତାଙ୍କ ମତ ଏପରି ରଖିଛନ୍ତି। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ। ଦେଖନ୍ତୁ, ଚୁପ୍ କ'ଣ ପାଇଁ ଅଛନ୍ତି ପ୍ରଶାସନ ମୁଁ କହିପାରିବିନି, କିନ୍ତୁ ଗୋଟେ ଜିନିଷ, ଯୋଉ ବେଧଡ଼କ ରାତି ଦିନ ବାଲି ଚାରୁଛି, ଯଦି ଡ୍ରାଇଭର ଗୁଡାକୁ ପୋଲିସ ରଖନ୍ତା ତାହେଲେ ଡ୍ରାଇଭର ମାନେ ଡରିକି ଆଉ ନଦୀକି ଯାଆନ୍ତେନି। ଆଉ ମୁଁ ଗୋଟେ କଥା କହିବି ଏଥିସହିତ ସବୁ ଟ୍ରାକ୍ଟର ମାଲିକ ମାନଙ୍କୁ ଯେ ଆପଣ ମାନଙ୍କ ପାଇଁ ଆଇନ କାନୁନ ଅଛି। ଆପଣ ଆଇନ କାନୁନ ଅନୁଯାୟୀ ଦିନ ବେଳେ ବାଲି ଆପଣ ନେଇପାରିବେ, ସରକାରକୁ ରିକ୍ୱେଷ୍ଟ କରି ନେଇପାରିବେ, ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, ନେଇପାରିବେ। କିନ୍ତୁ ଯୋଉ ଚୋରଉଛନ୍ତି, କେତେ ପଇସା ମିଳୁଛି? ମୁଁ ଗୋଟେ ଜିନିଷ କହୁଛି, 500 ଟଙ୍କା ଅଛି ଗୋଟେ ଟ୍ରାକ୍ଟର ପିଛା। ଯଦି ଏମାନେ 500 ଟଙ୍କା ଦେବେ ତ ମୂଲ ଲାଗୁଥିବ ଲଗଭଗ 300 ଟଙ୍କା, 800 ଟଙ୍କା, ପେଟ୍ରୋଲ ଗୋଟେ 200, 1000 ଟଙ୍କା ପଡିଲା। ବାଲି ଟ୍ରାକ୍ଟରଟା ମାନେ 1600-700 ଟଙ୍କା ବିକୁଛନ୍ତି, ତ 600-700 ଟଙ୍କା ଗୋଟେ ଟ୍ରିପରେ ଲାଭ। ତେଣୁ ମୁଁ ସବୁ ଟ୍ରାକ୍ଟର ମାଲିକଙ୍କୁ ଅନୁରୋଧ କରିବି, ଆପଣମାନେ ଆଇନ କାନୁନ, ଯୋଉ ଚୋରଉଛନ୍ତି, ଆଇନ କାନୁନ ଅନୁଯାୟୀ ବାଲି ଉଠାନ୍ତୁ। ଯାହାଦ୍ୱାରା ଆପଣ ପୋଲିସକୁ ଅନୁରୋଧ, ଡ୍ରାଇଭର ମାନଙ୍କୁ ସିଧା ଫରୱାର୍ଡ କରନ୍ତୁ ଏବଂ ଟ୍ରାକ୍ଟର ମାଲିକ ମାନଙ୍କୁ ଅନୁରୋଧ, ଆପଣ ସରକାରକୁ ତାର ଉପଯୁକ୍ତ ମୂଲ୍ୟ ପଇଠ କରି ବାଲି ବାହାର କରନ୍ତୁ। ନାଇଁ, ଆପଣ ଯୋଉ ନେତା ମାନେ ଯୋଉମାନେ ଅଛନ୍ତି, ସେମାନେ ଚାନ୍ଦା ନଉଛନ୍ତି କୋଉଠୁ କୋଉଠୁ। ଆଉ ପୋଲିସ ଆଇଆଇସି ଯୋଉ କଥା କହିଲେ, ଆଇଆଇସି ତାଙ୍କ ଚେଷ୍ଟା କରୁଛନ୍ତି କିନ୍ତୁ ସଫଳ ହେଇପାରୁନାହାନ୍ତି, ଯେହେତୁ ସବୁଦିନ ସିଏ ଯାଇପାରୁନାହାନ୍ତି। କିନ୍ତୁ ଆଇଆଇସି ବି ଅନୁରୋଧ କରିବି, ଡ୍ରାଇଭର ଗୁଡାକୁ ଫରୱାର୍ଡ କରନ୍ତୁ। ଡ୍ରାଇଭର ଗୁଡା ଫରୱାର୍ଡ କଲେ ଆଉ ଯିବନି, ଏ ରାସ୍ତା ବନ୍ଦ ହବ। ଆଉ ମାଇନ୍ସ ଡିପାର୍ଟମେଣ୍ଟ, ମାଇନ୍ସ 2-4 ଥର ଆସିବ, 2-4 ଥର ଆସିକି ସେମାନେ ବି ଅସଫଳ। ଦେଖନ୍ତୁ, ଚୋରକୁ କିଏ ଜଗିବ? ସମସ୍ତଙ୍କୁ ଜଗି ପାରିବ କିନ୍ତୁ ଚୋରକୁ କିଏ ଜଗି ପାରିବନି।